ରହସ୍ୟ ଘେରରେ ସାଙ୍ଗ୍ରିଲା ଭ୍ୟାଲି ଥରିକି ଯାଇଛି ଆଉ ଫେରିନି, ଘାଟିରେ ବୁଲୁଛି କି ଭୂତ। ସାଙ୍ଗ୍ରିଲା ଭ୍ୟାଲି ନାଁଟି ଆଗରୁ ନିଶ୍ଚୟ ଶୁଣିଥିବେ, ଆଉ ଏହି ନାଁଟି ଶୁଣିବା ମାତ୍ରେ ହାତ ଗୋଡ଼ ଥରିବା ଆରମ୍ଭ ହୋଇଯିବଣି। ଆଜ୍ଞା ହଁ, ଆପଣ ଭାବୁଥିବେ ଏମିତି କ'ଣ ରହିଛି ଏହି ସ୍ଥାନରେ ଯେଉଁଥିପାଇଁ ଏହାର ନାମ ଶୁଣିଲେ ଭୟ ଲାଗୁଛି। ଏହା ଏମିତି ସେମିତି ଜାଗା ନୁହେଁ, ଏହା ହେଉଛି ବରମୁଡ଼ା ଟ୍ରାଙ୍ଗେଲ, ଆଉ ଏଠାକୁ ଯିଏ ଥରେ ଯାଇଛି ଆଉ ଫେରିନାହିଁ ବୋଲି କୁହାଯାଉଛି। କିଛି ଘଟଣା ଏମିତି ରହିଛି ଯାହା ବିଶ୍ୱାସ ନହେଲେ ବି ସତ, ହେଲେ ସବୁକିଛି ଆମ ଜ୍ଞାତସାର ବାହାରେ। ବିଜ୍ଞାନ ଯୁଗରେ ନୂଆ ନୂଆ ଆବିଷ୍କାର ଆମକୁ ବିସ୍ମୟ କରିଆସୁଛି। ବୈଜ୍ଞାନିକଙ୍କ ପାଖରେ ସବୁ ସମ୍ଭବକୁ ଅସମ୍ଭବ କରିବାର କ୍ଷମତା ମଧ୍ୟ ରହିଛି, ତଥାପି ପ୍ରକୃତି ଭିତରେ ଏମିତି କିଛି ଘଟଣା ଘଟୁଛି ଯାହାକୁ ଭେଦ କରିବାକୁ ବୈଜ୍ଞାନିକ ବି ସଫଳ ହୋଇନାହାନ୍ତି। ଏହି ରହସ୍ୟମୟ ଉପତ୍ୟକା ଆମେରିକାର ପୂର୍ବ ଉପକୂଳରେ ଅବସ୍ଥିତ ବରମୁଡ଼ା ଟ୍ରାଙ୍ଗେଲ ସହିତ ତୁଳନା କରନ୍ତି। ଭାରତର ଅରୁଣାଚଳ ପ୍ରଦେଶ ଏବଂ ତିବତ ମଧ୍ୟରେ ଏପରି ଏକ ସ୍ଥାନ ଅଛି ଯାହାକୁ ବିଶ୍ୱର ଦ୍ୱିତୀୟ ବରମୁଡ଼ା ଟ୍ରାଙ୍ଗେଲ କୁହାଯାଏ। ସାଙ୍ଗ୍ରିଲା ଉପତ୍ୟକା ଏପରି ଏକ ସ୍ଥାନ ଯାହାର ରହସ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଖାସ କରି ତନ୍ତ୍ର ମନ୍ତ୍ରରେ ଏହି ଘାଟି କଥା ଉଲ୍ଲେଖ କରାଯାଇଛି। ବରମୁଡ଼ା ଟ୍ରାଙ୍ଗେଲ ଏଭଳି ଏକ ଘାଟି ଯାହାକୁ ଦୁନିଆର ସବୁଠାରୁ ରହସ୍ୟମୟ ସ୍ଥାନ ବୋଲି ଗଣାଯାଏ। କୁହାଯାଏ ଯେ ଏହି ଘାଟିର ସମ୍ପର୍କ ଅନ୍ୟ ଲୋକ ବା ଭୂତ ଲୋକ ସହ ରହିଛି। କୁହାଯାଏ ଏହି ଉପତ୍ୟକାରେ ସମୟ ବନ୍ଦ ହୋଇଯାଏ, ଯେଉଁଥିପାଇଁ ବିମାନ ମଧ୍ୟ ଏହା ଉପରେ ଉଡ଼ିପାରେ ନାହିଁ। ଆହୁରି ମଧ୍ୟ କୁହାଯାଏ ଯେ ଯଦି ଜଣେ ବ୍ୟକ୍ତି ଭୁଲରେ ମଧ୍ୟ ଏଠାକୁ ଯାଆନ୍ତି ତେବେ ତାଙ୍କ ଫେରିବା ଅସମ୍ଭବ ହୋଇଯାଏ। ତିବତୀ ଭାଷାରେ ଲିଖିତ ପୁସ୍ତକ କାଳ ବିଜ୍ଞାନରେ ମଧ୍ୟ ଏହି ସାଙ୍ଗ୍ରିଲା ଭ୍ୟାଲି ବିଷୟରେ ବର୍ଣ୍ଣନା କରାଯାଇଛି। ଭାରତ ଓ ଚୀନ ସୀମାନ୍ତରେ ରହିଛି ଏହି ରହସ୍ୟମୟ ଘାଟି। କୁହାଯାଏ ଦୁନିଆର ପ୍ରତ୍ୟେକ ଜିନିଷ ସ୍ଥାନ ଓ ସମୟ ସହ ଅନୁବନ୍ଧିତ, କିନ୍ତୁ ଏହି ଘାଟିରେ ସମୟ ବା କାଳର କୌଣସି ପ୍ରଭାବ ପଡ଼େ ନାହିଁ। ତାନ୍ତ୍ରିକମାନେ ଏହି ସ୍ଥାନକୁ ତନ୍ତ୍ର ସାଧନା କରିବାକୁ ଆସିଥାନ୍ତି, ଆଉ ସେଠାରେ କୌଣସି ଶବ୍ଦ ଶୁଭେ ନାହିଁ ବୋଲି କୁହାଯାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ୍ ନ୍ୟୁଜ୍।